नमस्कार अर्गस अपडेट को स्वागत करछु मिचिन में प्रथमे देखिबा हेडलाइंस पुलिस स्वर्ग द्वार रे संपन्न हला राज्यपाल धर्मपत्नी सुशीला देवी शेषकृत्य संपन्न पुओ मनीष सिंह देले मुखाग्नि राष्ट्र मर्यादा सह संपन्न हला शेषकृत्य शेषकृत्य समय रे पुरी जिलापाल एसपी प्रशासनिक अधिकारी उपस्थित घर स्कूल फी ह्रास प्रसंग राज्य सरकार स्पष्टीकरण मागिले हाइकोर्ट केते परिमाण ह्रास करें सत्यपाठ जरिया जाना निर्देश आसंता दुई में परवर्त शुणा सुंदरीकु राज्य सरकार बढ़ला समस्या तुरंत कान्हा व्याघ्र प्रकल्प को फेर मध्यप्रदेश हाइकोर्ट को निर्देश कहे पालन होने एसओपी प्रकल्प नहीं केन्द्र देखा टंका अन्य बाटे खर्च कटक पुणि नकली जर्दा कारखाना ठाब जगतपुर शिल्पांचल जर्दा कारखाना रे पुलिस चढ़ाऊ लक्षाधिक टंकार जंत्रांश जबत मलकानगिरी सीमांत पुलिस और माओवादी गुड़ विनिमय तीन माओवादी निहत जड़े एसएसजी जवान गुरुतर घटनास्थल विपुल परिमाण माओ सामग्री सह छटी बंदूक जबत घटनास्थल में सर्च अपरेसन जारी नवरंगपुर जिले में मर्मन्तुद सड़क दुर्घटना घरे पशिला माल बोझे पिकअप व्यान दुर्घटन में दुई शिशु मृत्यु सह चारि गुरुतर गुरुतर को जिला मुख्य डाक्तखाना भर्ती मास्क दुर्नीति मामला पुणि लोकायुक्त में हाजर है जमीन षडंगी और हेमंत शर्मा हाजर न हो लिखित जवाब रखिले मुख्य शासन सचिव डिसेंबर 7 में चूड़ांत शुणा तीनदिनिया ओडिशा गस्तरे आसुछंती आरएसएस मुख्य मोहन भागवत 25 और 26 रे राष्ट्रीय स्वयंसेवक संघर कार्यकारी मंडल क्षेत्र बैठक में जोगदेवा कार्यक्रम सामिल हेबे 35 जन सदस्य एतर संपूर्ण खबर पुरी स्वर्गद्वार रे संपन्न हला राज्यपाल गणेशी लाल पत्नी सुशीला देवी शेषकृत्य पुओ मनीष सिंह देले मुखाग्नि राष्ट्रीय मर्यादा सह संपन्न हला शेषकृत्य शेषकृत्य समय रे पुरी जिलापाल एसपी प्रशासनिक अधिकारी संजय दास वर्मा प्रमुख उपस्थित थिले सुशीला देवी गत नवेम्बर 1 तारीख में कोरोना संक्रमित होते यापर तर चिकित्सा चलता भुवनेश्वर एक घर हस्पिटाल चिकित्सा चलता राज्यपाल पत्नी वियोग में मुख्यमंत्री नवीन पटनायक गभीर शोक प्रकाश करते जे धर्मपरायण परोपकारी महिला मुख्यमंत्री कहते राज्यपाल शोक संतप पर मुख्यमंत्री समबेदना जनपरी केन्द्रमंत्री धर्मेन्द्र प्रधान शोक व्यक्त कर श्री जगन्नाथों निकट में अमर आत्मार सद्गति कामना कर सुशीला देवी वियोग में बहु विशिष्ट व्यक्ति शोक प्रकाश कर घरोई स्कूल फी ह्रास प्रसंग राज्य सरकार स्पष्टीकरण मागिले हाइकोर्ट केते परिमाण ह्रास करें सत्यपाठ जरिया जाना निर्देश देते आसंत दुई में परवर्त शुणा सुंदरी को नहीं राज्य सरकार समस्या बढ़ला तुरंत कान्हा व्याघ्र प्रकल्प को फेर मध्यप्रदेश हाइकोर्ट को निर्देश रही मध्यप्रदेश कान्हा व्याघ्र प्रकल्प फेर निर्देश रही शिकार प्रवृत्ति फेर उपयुक्त वर्ष वर्ष धरी एनक्लोजर में रहा फल बदली सुंदरीर शिकार प्रवृत्ति सेपटे बाघुणी सुंदरी मध्यप्रदेश फेर प्रतिक्रिया रखिंट पीसीसीएफ एनटीएससी को बाबद्रे गत सप्ताह चिठी लिखा होघुणी के रहा स्पष्ट भविष्य में जंगली बाघुणी को किभली व्यवहार करापर विचार करशा सरकार मध्यप्रदेश सरकार और WWI मिलित निष्पत्ति नेबारे चिठी लिखाई पीसीसीएफ कहते पुलिस माराथन चढ़ाव पर दुई दिन में दुई गुटखा कंपानी ठाब कंपानी प्रचुर परिमाण गुटखा कंचामाल सहित विभिन्न जंत्रपाति जबत कर गत शुक्रवार खंडगिरी पुलिस जन व्यक्ति तीस लक्ष टंका जबत कर अटक रखी पचराउचरा करने गतकाली कटक जिला टांगी पुलिस निर्गुंडी रेलवे स्टेशन निकट एक नकली जर्दा कंपानी ठाब कर विपुल परिमाण नकली जर्दा कंचामाल रासायनिक सामग्री और जंत्रपाति जबत कर
एसपी साहब निर्देश में आम रेड है सी मंगुड़ी निर्मुंडी जो टोलगेट अच्छे से टोलगेट आगे गोटे मारुति शोरूम अच्छी से मारुति शोरूम साइड रे गोटे निबुज कोठरी भितर काली रेड करकी आम पांचटा मानने गुटका तैयारी मशीन दुईटा पैकिंग मशीन आउ 70 ऊर्ध बस्ता विभिन्न सामग्री जोगुड़ाक गुटकार तैयारी व्यवहार कराए आउ जो रासायनिक पदार्थ जोटा सेंट जोटा व्यवहार कर से 20 जार जबत करूँ दुईज आक्यूज को डिटेन करूँ मुख्य जी सी तो मोबाइल स्विच ऑफ कर देखा खूब शीघ्र धरू बोली चेष्टा कर इनवल्व से गिरफ्तार बेन चिंगुड़ी घेरी को विरोध करी तहसील घेराव भद्रक चांदवाली एनएससी रे बालीगांव चाषी माने तहसीलदार को जरिया रे जिलापाल को दाबीपत्र प्रदान करिछंती। बालीगांव रे दिनो को दिन बेन घेरी बढ़िबार लागिछ। राजस्व अधिकारी को मधु चंद्रिका रे माफिया माने निजर कारबार लंबाईछंती। यहा जको स्थानीय मत्स्यजीवी को चिकित्सा प्रभावित होइतिबा बळे एकर एकर धान चास नष्ट होइ नष्ट होइछे। प्रतिवाद रे चाषी माने तहसील कार्यालय घेराव करछंती। दीर्घ दिन 8 मास होगा मु फास्ट आरंभ करिया दिन ठारू तहसील तहसीलदार को भेटिली ताको मु दरखास्त कली तापर कलेक्टर को भेटिली सेठी दरखास्त कली एडी कली आउ नवीन पटनायक को मध्य एडी कली एडी मु मध्य कलेक्टर एडी पाइछि तहसील नवीन पटनायक एडी एपर्यंत फेरिल पाइलनी ताको गिभेंचो को एडी कली सब कर सारापर आमर चाष कर सारापर इनक्वारी करानी आम जमी बाड़ी सब चाष चलीगला चिंगुड़ी प्लांट हबार सबकि असुविधा से एक जड़ी बोली तहसीलदार पाखु आसलु तहसीलदार महाशय कहले तुमको आम 3 दिन पर खबर करमु भलमंद करमु आज तुम्हें जाओ आपने कौन विचार करेंगे कौन करेंगे आम छुआ पा बचे कमी आम बचे कमी सब चाष तो आम जा कौन कमी आम बचू। कलाहांडी भवानीपाटना ब्लक थुआपदर पंचायत को संपूर्ण मरुड़ी अंचल घोषणा सह धान मंडी बंद दाबी थुआपदर समवाय समिति सम्मुखें चाषी धारणा। भवानीपाटना ब्लक्र 4 पंचायत थुआपदर तेतुखुंटी डुंगुरीपदर कुसुम खुंटी भीमडंगा गोईपीटा समेत अनेक गांव जलसेचित अंचल वर्षा अभाव मरुड़ी पड़ी तेणु पंचायत को मरुड़ी घोषणा कर चाषी को आर्थिक सहायता दिजाऊ दावी। आसवा परवर्ती खबर को विजिलेंस सेलरे अकाउंटेंट आय बहिर्भूत संपत्ति ठूल अभियोग बरगढ़ जिला जोगाण कार्यालय अकाउंटेंट कंबुपाणी मिश्र घर विजिलेंस चढ़ाव कर आज सुवर्णपुर घोड़ा घाटपड़ा घर चढ़ाव होटे कंबुपाणी भड़ार तीनोट घर देता बेले विजिलेंस टीम चढ़ाव कर तदंत आरंभ कर भद्रक जिला बासुदेवपुर ब्लक पढ़ुआ पंचायत एवं कुमारपुर पंचायत पाखापाखि 120 परिवार दीर्घ 5 दिन हम अंधारे रोचंते। गोटे पटे कोरोना महामारी जो लोके जीवन जीविका हर भांगी पड़ता बेले एवं विद्युत विभाग कसणा आहुरी बढ़ी जाइछि। अंधारे रहुथिबा 120 परिवार पछुआ वर्गर हेले बासुदेवपुर विद्युत विभाग एसटीओ निज मन इच्छा 5 दिन हम लाइन काटि लोकों हरान करुथिबा अभियोग होइछि। सेपटे जेंको कहिबा कथा बकेया बिल टंका आदाय होइछि सेथिपई ग्राम गांर लाइन कटा जाइछि तबे 50 भाग लोक बिल भरी बेले से अंधारे रहुचंते। नुआपड़ार सिनापाली सहर रे भालु आतंक राति हेले सहररे बुलुछि भालु 10 दिन धरी आतंकित अवस्था रे रहिछन्ति सहरवासी। सिनापाली वन विभाग निरवता जोगु एबे सहर भितरे भालु बुलुथिबा अभियोग होइछि। प्रथमे सहरर कापसी परे शांतिनगर पळासपडा आउ एबे रावण छकरे भालु बुलुथिबा देखिबाकु मिलुछि। सेपटे सिनापाली वन विभाग खेमखेली जोगु एबे विपद मुहा सिनापाली सहरवासी। आगको भालु घौडाइबा पई किछि पदक्षेप नहले आंदोलनर चेतावनी दैछन्ति सहरवासी। तेज संपर्कित अधिक तथ्य पाई आम सहित फोन लाइन में जोड़ी होती आम प्रतिनिधि युधिष्ठिर पटेल। युधिष्ठिर वर्तमान भालु केते दिन धरी सहरवासी मुहाँलाणी एवं किभली लोक मैंने जानवाक पाइले वास्तविक भालु से अंचल घूरी बुलू
ଦେଖନ୍ତୁ ଚିନ୍ମୟ, କିଛି ଦିନ ହେଇଗଲା ନୂଆପଡ଼ା ଜିଲ୍ଲା ସିନାପାଲି ସହର ମଧ୍ୟରେ ଭାଲୁ ଆତଙ୍କ ଖେଳଉଛି, ରାତିରେ ବୁଲୁଥିବା ବିଭିନ୍ନ ସମୟରେ ସିସିଟିଭି ଫୁଟେଜରେ ଲୋକେ ଦେଖିବାକୁ ପାଉଛନ୍ତି। ଆଉ ଗତକାଲି ମଧ୍ୟ ସେମିତି ଭାଲୁ ରାବଣ ଛକ ଶାନ୍ତି ଶିଶୁ ମନ୍ଦିର ଛକ ସେପଟେ ବୁଲାବୁଲି କରିଥିଲା, ଆଉ ସେଟା ସିସିଟିଭିରେ କଏଦ ହେଇକି ରହିଛି। ଆଉ ୟାକୁ ନେଇକି ସହରବାସୀଙ୍କ ମଧ୍ୟରେ ଗୋଟେ ଆତଙ୍କ ଖେଳି ଯାଇଛି ଯେ କାଲି ଯେହେତୁ ଅମଲ ହେଇଗଲାଣି, ଲୋକେ ଧାନ ଖଲାରେ ଶୋଇବା ଆରମ୍ଭ କରିଛନ୍ତି, ଧାନକୁ ଜଗିଛନ୍ତି, କାଲି ସେହି ସମୟରେ ଆକ୍ରମଣ କରିଦେବ, ସେଇଟାକୁ ନେଇକି ଲୋକେ ବର୍ତ୍ତମାନ ଆତଙ୍କ ଅବସ୍ଥାରେ ଅଛନ୍ତି। ଆଉ ଏ ସମ୍ପର୍କରେ ଆମେ ବନ ବିଭାଗ କର୍ମଚାରୀଙ୍କ ସହିତ ବି ଯୋଗାଯୋଗ କରିଥିଲୁ, ଯେ ତାଙ୍କ କହିବା କଥା ହେଲା ଯେହେତୁ ଏଇଟା ବୃଦ୍ଧା ଭାଲୁଟି, ସେ କାହାରିକୁ କିଛି କ୍ଷତି କରୁନାହିଁ, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି ଆଜି ଜଣକୁ ସେହି ଭାଲୁଟି ସାମାନ୍ୟ ଆହତ କରିଛି, ଆଉ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କିନ୍ତୁ ସେ ସମ୍ପର୍କରେ ସେମାନେ କଣ କହୁଛନ୍ତି? ନିଶ୍ଚିତ ଭାବରେ ଚିନ୍ମୟୀ, ଆମେ କହିପାରିବେ ଏ ସମ୍ପର୍କରେ ଆମେ ବନ ବିଭାଗ କର୍ମଚାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ତା ପୂର୍ବରୁ ମଧ୍ୟ କିଛି ଉଦାହରଣ ଅଛି, ଯେହେତୁ ଛତିଶଗଡ଼ ସୀମାନ୍ତରେ ଲାଗିକି ସିନାପାଲି ରହିଛି, ବିଭିନ୍ନ ସମୟରେ ବଜ୍ରକାପ୍ତା ଚାଲାଣ ହେଉଛି, ବିଭିନ୍ନ ସମୟରେ ବାଘ ଛାଲ ମଧ୍ୟ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଆଉ ଆମେ ଯଦି କହିପାରିବା ବନ ବିଭାଗ ବିଲକୁଲ ନିଷ୍କ୍ରିୟତା ଦେଖାଉଛି, ସେ ଘୋଡ଼ିବାକୁ ଉଦ୍ୟମ କରୁନାହିଁ ଗୋଟେ ପ୍ରକାର କହିପାରିବା। ଆଉ ଯୋଉ ଏଇଭଳିଆ ଯଦି ସ୍ଥିତି ହବ ସହରବାସୀଙ୍କ ମଧ୍ୟରେ, ଏହା ଏକ ନିଶ୍ଚିତ ବିପଦଜନକ ପରିସ୍ଥିତି ସୃଷ୍ଟି ହବ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଆପଣ ଶୁଣୁଥିଲେ ନୂଆପଡ଼ାରୁ ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ ଆମ ସହିତ ଯୋଡ଼ି ହୋଇଥିଲେ, ସିନାପାଲି ସହରରେ ଭାଲୁ ଆତଙ୍କ ନେଇ ଅଧିକ ସୂଚନା ଦେଉଥିଲେ। ବକେୟା ପ୍ରାପ୍ୟ ଦାବିରେ ପୁରୀ ଜିଲ୍ଲା ପିଏଚ୍ଜି ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ 2019 ଅଗଷ୍ଟ ମାସରେ ପିଏଚ୍ଜି ନାମରେ ପୁରୀ ଜିଲ୍ଲାର ପ୍ରତି ବ୍ଲକ ଓ ପଞ୍ଚାୟତରେ ନିଯୁକ୍ତି ପାଇ 6 ମାସ କାର୍ଯ୍ୟ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ପ୍ରାପ୍ୟ ମିଳିନଥିବାରୁ ବାଧ୍ୟ ହୋଇ ଆମରଣ ଅନଶନ ଆରମ୍ଭ କରିଥିବା ସେମାନେ କହିଛନ୍ତି। ଆମେ ଆସିକରି ଆଜି 15 ଦିନ ତଳେ ଏଟିଏମ୍କୁ ଦେଖାଇଥିଲୁ, ଦାବିପତ୍ର ଦେଇଥିଲୁ, ଏଟିଏମ୍ କଲେ ମୁଁ ତାକୁ ତୁରନ୍ତ ବୁଝୁଛି, ସେ ଡିଏସ୍ଏସ୍ଙ୍କୁ ଫରୱାର୍ଡ଼ କଲେ, ତାପରେ ଡିଏସ୍ଏସ୍ ଆମ କତିରେ କଥାବାର୍ତ୍ତା ଆଉ କିଛି ହେଇନାହାନ୍ତି। ସେଦିନଠୁ ଆମେ ପୁଣି 8 ଦିନ ତଳେ ଆସିକରି ଦେଇକି ଗଲୁ ଜିଲ୍ଲାପାଳଙ୍କୁ ଯେ ଆମେ ଆସିକି ଏଠି ବର୍ତ୍ତମାନ ଧାରଣାରେ ବସିଛୁ, ଆମକୁ 8 ଦିନ ଭିତରେ କୌଣସି ପ୍ରକାର ନ୍ୟାୟ ନ ମିଳେ, ଆଉ 8 ଦିନ ଭିତରେ କୌଣସି ଯୋଗାଯୋଗ ବି ଆମ ଭିତରେ କେହି ଡିଏସ୍ଏସ୍ କି ବର୍ତ୍ତମାନ ଆମର ଯେଉଁ ଆମକୁ ଯିଏ ଯାଇଥିଲେ ବିପିନ ମହାନ୍ତି, ସିଏ ଏବଂ ଆର୍ଯ୍ୟଭଟ୍ଟ ଯେଉଁ ବୋଲି କହୁଛନ୍ତି ସେମାନେ କୌଣସି ପ୍ରକାର ଯୋଗାଯୋଗ କରିନାହାନ୍ତି। ତେଣୁ ଆମର ଏଥିରେ ବହୁତ ଶିକ୍ଷିତ ବେକାର ଯୁବକମାନଙ୍କୁ ମାନେ ଅଯଥାରେ 5 ହାତ ମାସ ଖଟେଇକିରି କୌଣସି ଟଙ୍କାଟିଏ ଦରମା ଦେଇନାହାନ୍ତି କି କ'ଣ କେଉଁ ପ୍ରକାର ନିଯୁକ୍ତି ଇଏ ଆମେ ତାର କୌଣସି ପ୍ରକାର ପାଉନାହୁଁ। ଓଡ଼ିଶାର ଚାଷୀଙ୍କୁ ସଶକ୍ତ କରିଛନ୍ତି ମୋଦି ସରକାର, ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2014 ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 1360ରୁ ବୃଦ୍ଧି ପାଇ 2020-21 1868 ଟଙ୍କାରେ ପହଞ୍ଚିଛି। 6 ବର୍ଷ ମଧ୍ୟରେ ଏମ୍ଏସ୍ପିର ଦ୍ରୁତ ଅଭିବୃଦ୍ଧି ଚାଷୀଙ୍କୁ ସଶକ୍ତ କରିଛି। ସେହିପରି 2014-15 ଓ 2019-20 ମଧ୍ୟରେ ଓଡ଼ିଶାର ଚାଷୀଙ୍କଠାରୁ ଏମ୍ଏସ୍ପି ବାବଦରେ ଧାନ କିଣି ବ୍ୟାଙ୍କ ଖାତାକୁ ସିଧାସଳଖ 53,680 କୋଟି ଟଙ୍କା ପ୍ରଦାନ କରିଛନ୍ତି। 2016-17 ଓଡ଼ିଶାର 20.94 ଲକ୍ଷ ଚାଷୀଙ୍କୁ ମୋଟ 4,424.85 କୋଟି ଟଙ୍କା ଦିଆଯାଇଛି। ଚାଷୀଙ୍କ କଲ୍ୟାଣ ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। ଚଳିତ ଆର୍ଥିକ ବର୍ଷ ନଭେମ୍ବର ସୁଦ୍ଧା ପିଏମ୍ କିଷାନରେ ରାଜ୍ୟର ସମସ୍ତ ମଧ୍ୟମ ଓ କ୍ଷୁଦ୍ର ଚାଷୀ ଉପକୃତ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟା ପଞ୍ଚାୟତରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ସରପଞ୍ଚଙ୍କ ସୁନିତା ଗଡ଼ନାୟକ ସରକାରୀ କାର୍ଯ୍ୟରେ ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ଏକାଧିକ ୱାର୍ଡ ସଭ୍ୟଙ୍କ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଆଜି ଏକ ଅନାସ୍ଥା ଭୋଟ୍ କରାଯାଇଥିଲା। ପଞ୍ଚାୟତର ସରପଞ୍ଚଙ୍କ ସମେତ 12 ଜଣ ୱାର୍ଡ ସଭ୍ୟ ମତଦାନ ଦେବାକୁ ଥିବାବେଳେ 10 ଜଣ ୱାର୍ଡ ସଭ୍ୟ ଭୋଟ୍ ଦେଇଛନ୍ତି। ଏଇଟା ଯେହେତୁ ଭୋଟିଂ ତ ହେଇଛି, ଏଠି ଭୋଟିଂ ହେଇଛି, ଆମର ଏଇଟା ସ୍ପେଶିଆଲ ମିଟିଂ ଥିଲା ପଞ୍ଚାୟତର, ଆଉ ସପକ୍ଷରେ ଏବଂ ବିପକ୍ଷରେ ଯାହା ବି ଭୋଟ୍ ପଡ଼ିଲା ସେଇ ଭୋଟ୍ଟା ଆମେ କାଉଣ୍ଟ କରିକି ଏବେ ଆମେ ସବ୍ କଲେକ୍ଟରଙ୍କ ନଲେଜ୍ ପାଇଁ ପଠାଇ ଦେଇଛୁ ଏବଂ ସେଇ ଆକ୍ସନ୍ ନେବେ, ଡିକ୍ଲେୟାର କରିବେ ରେଜଲ୍ଟ। ସପକ୍ଷରେ ବିପକ୍ଷରେ ସେଇଟା ତ ଏବେ ମୁଁ କହିପାରିବିନି କେତେ, ମାନେ
ମିଡ଼ିଆକୁ କହିପାରିବିନି, କିନ୍ତୁ ଆମେ ଯେଉଁଟା ହେଇଛି ଆମେ ପଠାଇ ଦେଇଛୁ ସମସ୍ତଙ୍କ ସାମ୍ନାରେ ହେଇଥିଲା, ସବୁ ସଭ୍ୟମାନେ ଉପସ୍ଥିତ ଥିଲେ ସଭ୍ୟମାନେ, ଏବଂ ସେଇଟା ଆମେ ପଠାଇ ଦେଇଛୁ ସବ୍ କଲେକ୍ଟରଙ୍କ ପାଖକୁ। ଘରେ ପଶିଗଲା ପିକଅପ୍ ଭ୍ୟାନ୍। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଝରାବାହାଲ ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘର ଭିତରକୁ ଭ୍ୟାନ୍ ପଶିଯିବାରୁ ଦୁଇଜଣ ଶିଶୁଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଚାରି ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ସବୁଥର ଭଳି ଆଜି ମଧ୍ୟ ଝରାବାହାଲ ଗାଁର ଦୁଷ୍ମନ୍ତ ଜଗତ ସେହି ପିକଅପ୍ ଭ୍ୟାନ୍ରେ ବିଭିନ୍ନ ସାମଗ୍ରୀ ବୋଝେଇ କରି ହାଟକୁ ବାହାରିଥିଲେ। ଗାଡ଼ିଟି କୌଣସି କାରଣରୁ ଜଗତଙ୍କ ନିୟନ୍ତ୍ରଣରୁ ବାହାରି ରାସ୍ତାକଡ଼ ଅଳ୍ପ ଦୂରରେ ଥିବା ଏକ ଘର ଭିତରକୁ ପଶି ଆସିଥିଲା। ସେହି ଘରର ବାରଣ୍ଡା ପାଖରେ ଥିବା ଚଉରା ପାଖରେ ବସି ନିଆଁ ପୁଉଥିବା 10 ବର୍ଷୀୟ ସଚିନ ଗୋପାଳ, 9 ବର୍ଷୀୟ ସତିକାନ୍ତ ଗୋପାଳ, 7 ବର୍ଷୀୟ ନନ୍ଦିନୀ ଗୋପାଳ, 27 ବର୍ଷୀୟ ମନୀଷା ଗୋପାଳ ଏବଂ ସେ ଗାଁକୁ ଆସିଥିବା 60 ବର୍ଷୀୟ ଡମ୍ବଧର ହାତୀ ଏହି ଗାଡ଼ି ଧକ୍କାରେ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ଜଣେ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ 3 ଜଣଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅନ୍ୟ ଜଣେ ଶିଶୁ ସଚିନ ଗୋପାଳ ଗୌଡ଼ଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରେ ପୁଲିସ ଓ ମାଓବାଦୀ ଗୁଳି ବିନିମୟ, ଟଳି ପଡ଼ିଲେ 3 ମାଓବାଦୀ। ମୃତକଙ୍କ ମଧ୍ୟରେ 2 ପୁରୁଷ ଓ ଜଣେ ମହିଳା ମାଓବାଦୀ ନିହତ ହୋଇଛନ୍ତି। ମାଓବାଦୀଙ୍କ ଗୁଳିରେ ଜଣେ ଏସ୍ଏସ୍ଜି ଯବାନ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ମା ସାମଗ୍ରୀ ସହ 6ଟି ବନ୍ଧୁକ ଜବତ କରାଯାଇଛି। ରେଲୱେ ଲାଇନ୍କୁ ସୁରକ୍ଷା ଦେବା ପାଇଁ ଯାଇଥିବା ଏସ୍ଏସ୍ଜି ଯବାନଙ୍କ ଉପରେ ଗୁଳି ଚଳାଇଥିଲେ ମାଓବାଦୀ। ପୁଲିସ ମଧ୍ୟ ପାଲଟା ଜବାବ ଦେଇଥିବା ଏସ୍ଏପି ଗୋରଖନାଥ ବଗେଲ ସୂଚନା ଦେଇଛନ୍ତି। ଡାକ୍ତରଙ୍କୁ ଉଠାଇ ନେଲା ଭିଜିଲାନ୍ସ। ପୂର୍ବରୁ ଲାଞ୍ଚ କାରବାରରେ ସମ୍ପୃକ୍ତି ଥିବା ନେଇ ଗିରଫ ହୋଇଥିବା ମାଲକାନଗିରିର ଜଣେ ଡାକ୍ତର ପୁଣି ଥରେ ଭିଜିଲାନ୍ସ ଜାଲରେ ଫସି ରହିଛନ୍ତି। ମାଲକାନଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ପାଣୁଚରଣ ମଣ୍ଡଳ ପୂର୍ବରୁ ଖଣ୍ଡପଡ଼ା ହସ୍ପିଟାଲରେ କାର୍ଯ୍ୟରତ ଥିବା ସମୟରେ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏବେ ପୁଣି ଲାଞ୍ଚ କାରବାରରେ ଡାକ୍ତର ପାଣୁଚରଣଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଛି। ଗତ ଅକ୍ଟୋବର 20 ତାରିଖରେ ଭିଜିଲାନ୍ସ ମାଲକାନଗିରି ବ୍ଲକ ପୋଡ଼ିଆ ଗ୍ରାମ ମ୍ୟାନେଜରଙ୍କୁ ଗିରଫ କରିଥିଲା, ଯେଉଁଥିରେ ପଚରାଉଚରା ସମୟରେ ପୁଣି ଥରେ ଡାକ୍ତର ବାବୁଙ୍କ ନାଁ ସାମ୍ନାକୁ ଆସିଛି, ଫଳରେ ଆସି ତାଙ୍କ ପୁଣି ଥରେ ଭିଜିଲାନ୍ସ ଉଠାଇ ନେଇଛି। ତେବେ ପୂର୍ବରୁ ଥରେ ଗିରଫ ହୋଇ ବି ସୁଧୁରି ନଥିବା ଏହି ଡାକ୍ତର ବାବୁଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ମାମଲା ମଧ୍ୟ ରହିଥିବା ସୂଚନା ରହିଛି। ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷଙ୍କୁ ମିଳିଲା ଜାମିନ। ଗତ ଶନିବାର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମୁମ୍ବାଇରେ ଭାରତୀଙ୍କ ଘରେ ଚଢ଼ାଉ କରିଥିଲା। ଏହି ସମୟ ମଧ୍ୟରେ ସେଠାରୁ ଗଞ୍ଜେଇ ଜବତ ହୋଇଥିଲା। ପଚରାଉଚରା ବେଳେ ଭାରତୀ ସିଂ ସ୍ୱୀକାର କରିଥିଲେ ଯେ ସେ ଡ୍ରଗ୍ସ ନେଇଥିଲେ। ଶନିବାର ଭାରତୀ ସିଂଙ୍କୁ ଦୀର୍ଘ ଘଣ୍ଟା ଧରି ପଚରାଉଚରା ପରେ ଗିରଫ କରାଯାଇଥିଲା। ଏହାପରେ ବିଳମ୍ବିତ ରାତିରେ ତାଙ୍କ ସ୍ୱାମୀ ହର୍ଷଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ରବିବାର ଦିନ ଭାରତୀ ସିଂ ଏବଂ ହର୍ଷ ଲିମ୍ବାଚିଆଙ୍କୁ ପ୍ରଥମେ ମେଡିକାଲ ଓ କରୋନା ପରୀକ୍ଷା ପାଇଁ ନିଆଯାଇଥିଲା ଏବଂ ସକାଳ 11:30ରେ ଭାରତୀ ଏବଂ ହର୍ଷ କୋର୍ଟରେ ହାଜର କରାଯାଇଥିଲା। ବହୁ ଚର୍ଚ୍ଚିତ ମାସ୍କ ଦୁର୍ନୀତି ମାମଲା ଲୋକାୟୁକ୍ତଙ୍କ ପାଖରେ ଆଜିର ଶୁଣାଣି ଶେଷ ହୋଇଛି। ହାଜର ନ ହୋଇ ଲିଖିତ ଜବାବ ରଖିଛନ୍ତି ମୁଖ୍ୟ ଶାସନ ସଚିବ। ହେମନ୍ତଙ୍କ ଅପସାରଣ ପ୍ରସଙ୍ଗରେ ଉତ୍ତର ରଖିଲେ ମୁଖ୍ୟ ଶାସନ ସଚିବ। ଅଧିକ କାର୍ଯ୍ୟଭାର ଯୋଗୁଁ ପର୍ଚେଜ୍ କମିଟିରୁ ବାଦ୍ ଦିଆଯାଇଥିବା ସେ କହିଛନ୍ତି। ଏହି ମାମଲାରେ ଡିସେମ୍ବର 7ରେ ହେବ ଚୂଡ଼ାନ୍ତ ଶୁଣାଣି। ସମସ୍ତ ଆବେଦନକାରୀ ଓ ପକ୍ଷଭୁକ୍ତଙ୍କୁ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ସେପଟେ ମୁଖ୍ୟ ଶାସନ ସଚିବଙ୍କ ଉତ୍ତରକୁ ଆବେଦନକାରୀ ସୁଦର୍ଶନ ଦାସ କଟାକ୍ଷ କରିଛନ୍ତି। ସେ କହିଛନ୍ତି ମୁଖ୍ୟ ଶାସନ ସଚିବ ଉତ୍ତର ନ ରଖି ରଚନା ଲେଖିଛନ୍ତି। ଏହି ମାମଲାରେ ଓଡ଼ିଶାବାସୀ ନ୍ୟାୟ ପାଇବେ ବୋଲି ସୁଦର୍ଶନ ଦାସ କହିଛନ୍ତି। ମୁଖ୍ୟ ଶାସନ ସଚିବ ଗୋଟେ ରଚନା ଦେଇଛନ୍ତି ଏବଂ ଏ ରଚନା ଉପରେ ଟିପ୍ପଣୀ ମଧ୍ୟ ମାନ୍ୟବର ଲୋକାୟୁକ୍ତ ରଖିଛନ୍ତି। ସେ କହିଛନ୍ତି ଯେ ଆମେ ଏହା ଚାହୁଁନଥିଲୁ, ଏଇ ରଚନା ଚାହୁଁନଥିଲୁ, ଆମେ ଚାହୁଁଥିଲୁ ଯେ ବାସ୍ତବରେ କ'ଣ ସର୍କମଷ୍ଟେନ୍ସେସ୍, ଯେଉଁ ସର୍କମଷ୍ଟେନ୍ସେସ୍ରେ କି ହେମନ୍ତ ଶର୍ମାଙ୍କୁ ସେ କମିଟିରୁ ଅବ୍ୟାହତି ଦିଆଗଲା, ତାଙ୍କୁ ଅପସାରିତ କରାଗଲା, ତା'ର ଉତ୍ତର ରଖିବା ପାଇଁ ଏଭଳି ରଚନା ଯେଉଁ ଲେଖିଛନ୍ତି, ଏ ରଚନାରେ କିଛି ହିଁ ନାହିଁ ଯେ କେଉଁ ପରିପ୍ରେକ୍ଷୀରେ ହେମନ୍ତ ଶର୍ମାଙ୍କୁ ସେଥିରୁ ଅବ୍ୟାହତି ଦିଆଗଲା କମିଟିରୁ, ପର୍ଚେଜ୍ କମିଟିର ଚେୟାରମ୍ୟାନ୍ ହିସାବରେ, ତା'ର କୌଣସି ଏକ୍ସପ୍ଲାନେସନ୍ ନାହିଁ, କେବଳ କିଛି ରଚନା ଲେଖିକି ଦେଇଛନ୍ତି।
तदंत प्रक्रिया ए प्रक्रिया भितरकु आसी तार प्रमाण होउछि जे तांकु नोटिस कराहैथिला एवं तार उत्तर आज से देइछन्ती एहा प्रमाणित करूछि जे मुख्य शासन सचिव मध्य एही केलेंकारीर जो इन्वेस्टिगेशन बा लोकायुक्तंकर जो परिसर जो इन्वेस्टिगेशन परिसर भुक्त होइछन्ती आमर मुख्य शासन सचिव आसंता डिसेंबर किंबा जानुआरी रे ओडिसा को तीन दिनिया गस्त रे आसी परंती राष्ट्रीय बीजेपी अध्यक्ष जेपी नड्डा देशर 120 दिनिया गस्त अंतर्गत बीजेपी कार्यक्रम रे ओडिसा से आसी परंती मिशन 120 रो अधुरा कार्य डबल इंजन कार्य पई नुआ ढांचा रे समीक्षा करिवे राष्ट्रीय अध्यक्ष सांगठनिक स्थिति किपरि अधिक सुदृढ़ हेबो सेने दलीय नेतांक सह आलोचना करिवे 2024 निर्वाचन को नै भारतीय जनता पार्टी रो प्रस्तुति दलर सांगठनिक स्थिति को अधिक सुदृढ़ करबा लागि भाजपा राष्ट्रीय अध्यक्ष जेपी नड्डा 120 दिनिया भारत गस्त योजना करिछन्ते गस्त काळरे नड्डा विभिन्न राज्य रे पहुंची कर्मकर्तांको मनोबल वृद्धि करिवे एही गस्त कार्यक्रम उत्तराखंड रु डिसेंबर 5 रे आरंभ हेबो बूथ स्तरीय कार्य उपरे अधिक गुरुत्व आरोप करा जिबा सहित दल खराब प्रदर्शन करथिबा अंचल रे निर्वाचनी रणनीति उपरे मंथन करा जिबो बोली भाजपा राष्ट्रीय महासचिव अरुण सिंह सूचना देछन्ते बड राज्य रे 3 दिनिया एवं छोट राज्य रे 2 दिनिया कार्यक्रम अनुष्ठित हेबो बोली से कहिछन्ते देखु ये किसी नुआ कथा नुहे गत टर्म रे भी पूर्वतन राष्ट्रीय अध्यक्ष श्री अमित शाह जी सी भी विभिन्न समय रे तीन तीन दिनिया गस्त ओडिशा प्रदेश को करुथिले एवं विभिन्न कामर टास्क दोथिले टास्क भी नौथिले आज भी समान भाव रे जो योजना हेछि आमर राष्ट्रीय अध्यक्ष श्री जेपी नड्डा सी ओडिशा प्रदेश को आसिबे सेमदी तीन दिन दिनिया गस्त रे ସେଠି ଯେଉଁ ଯେଉଁ କାମ ଅଧୁରା ରହିଛି ଯେଉଁ ଯେଉଁ କାମ ଯେଉଁ ମିଶନ 120ର ଯେଉଁ କାମର ଯାହା ଅଧୁରା ରହିଛି ସେ କଥାର ରିଭ୍ୟୁ ନେବା ସେ କଥାକୁ ଆଗକୁ ବଢ଼େଇବା ପାଇଁ ତାଙ୍କର ଯାହା ଦିଗ୍ଦର୍ଶନ ଦେବା ଇଏ ପୁରା ପ୍ରକରଣ ଇଏ ପୁରା ପ୍ରକ୍ରିୟା ଇଏ ଚାଲିବ ଏବଂ ଦଳ ଆଜି ସଶକ୍ତ ହୋଇଛି ଏଇଥର 2019 ନିର୍ବାଚନରେ ବି ସେ କଥା ପ୍ରମାଣିତ ହେଲା କିନ୍ତୁ ଦଳକୁ ଆହୁରି ଅଧିକ ସଶକ୍ତ କରିବାର ଆବଶ୍ୟକତା ଅଛି ଯେଉଁ ଡବଲ ଇଞ୍ଜିନ୍ର କଥା ହେଉ କି ମିଶନ 120ର କଥା ହେଉ ଏ ଯୋଡ଼ିଏ ଲକ୍ଷ୍ୟ ନେଇକି ଯେଉଁ ଦଳ ଚାଲିଛି ସେ ଲକ୍ଷ୍ୟକୁ ପୂରଣ ହେବା ପର୍ଯ୍ୟନ୍ତ ଦଳକୁ ଯେତେ ସଶକ୍ତ କରାଯାଇପାରେ ସେ ବାବଦରେ ଯାହା ଯୋଜନା ଅଛି କେନ୍ଦ୍ରୀୟ ଯୋଜନା କୁହନ୍ତୁ ଶ୍ରୀ ନଡ୍ଡାଙ୍କର ଯେଉଁ ଯୋଜନା ଅଛି ସେ କୁହନ୍ତୁ ସାମଗ୍ରିକ ଭାବରେ ପାର୍ଟି ଏକ ନୂଆ ଢାଞ୍ଚାରେ ନୂଆ ପ୍ରକରଣରେ କାମକୁ ଆଗକୁ ନେବ ସେହି ଦୃଷ୍ଟିକୋଣରୁ ତାଙ୍କର ଗସ୍ତ ବହୁତ ଲାଭପ୍ରଦ ହେବ ଫଳଦାୟକ ହେବ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ବି ତା ନିଶ୍ଚିତ ଭାବରେ ବହୁ ଗୁରୁତ୍ୱ ବହନ କରିବ जगतसिंहपुर जिला सामयिक क्रीडा शिक्षक संघ पक्षर् बकेया दरमा प्रदान दाबी जिलापा दावीपत्र प्रदान सामयिक क्रीडा शिक्षक मैंने 2013 मसीहासिक 24 पीरियड पर प्राथमिक स्तर में 2400 टंका परवर्त समय 3600 टंका और 4312 टंका दरमा पाता बेले वर्तमान समय 6195 टंका दरमा पाते क्रीडा शिक्षक मैंने कोविड 19 और उपनिर्वाचन समय सठिक भाव में कार्य संपादन करसुले गत मे मस दरमा पाइन अभियोग ଆଗରୁ ପ୍ରତିମାସରେ ଦରମା ପ୍ରଦାନ ବଦଳରେ ପ୍ରତି 3 ମାସ 4 ମାସ ଓ 6 ମାସକୁ ଥରେ ଦରମା ପ୍ରଦାନ କରାଯାଉଥିଲେ ମଧ୍ୟ ଗତ ମେ ମାସଠାରୁ ଦରମା ମିଳେ ନାହିଁ କୋଭିଡ 19 ଭଳି ମହାବିପତ୍ତି ସମୟରେ ଦରମା ନ ପାଇ ଏହି କ୍ରୀଡ଼ା ଶିକ୍ଷକମାନେ ଦୁର୍ଦ୍ଦିନରେ କାଳ କାଟୁଥିବା ବେଳେ ବକେୟା ଦରମା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଆମେ ବହୁତ ଅସୁବିଧାରେ ଚଳୁଛୁ କିଏ ସିଲେଇ କରୁଛନ୍ତି କିଏ ମୁଲ ଟେକିବାକୁ ଯାଉଛନ୍ତି ଆମେ ସବୁ ଡ୍ୟୁଟି କରୁଛୁ କୋଭିଡ ପରିସ୍ଥିତିରେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ରେଗୁଲାର ଟିଚରମାନେ ଯେଉଁ ଡ୍ୟୁଟି କରୁଛନ୍ତି ଆମେ ତାଙ୍କ ସହିତ ମିଶିକି ସେହି ସବୁ ଡ୍ୟୁଟି କରୁଛୁ କିନ୍ତୁ ଆମକୁ କାହିଁକି ଏତେ ଅବହେଳା କରାଯାଉଛି 7 ମାସ ହେଲାଣି ଆମକୁ କାହିଁକି ଦରମା ଦିଆଯାଉନି ଆମେ ସେହି ବକେୟା ଦରମା ଚାହୁଁଛୁ ପାଣି ପାଇଁ ବିକ୍ଷୋଭ ମୟୂରଭଞ୍ଜ ଗପ୍ତିପଦା ବ୍ଲକ ଅଧୀନ ଲାବଣ୍ୟଦେଇପୁର ପଞ୍ଚାୟତରେ ଜଳକଷ୍ଟ ଏକ ପ୍ରମୁଖ ସମସ୍ୟା ପାଲଟିଛି ଦୀର୍ଘଦିନ ହେଲା ପାଣି ପାଇଁ ଗ୍ରାମବାସୀ ଦାବି କରୁଥିଲେ ମଧ୍ୟ ଜଳ ସମସ୍ୟା ଦୂର ହେଉନି ଆଜି ବି ଚୁଆପାଣି ମେଣ୍ଟାଉଛନ୍ତି ଗ୍ରାମବାସୀଙ୍କ ଶୋଷ ଶେଷରେ ଶତାଧିକ ଗ୍ରାମବାସୀ ଆଜି ଗପ୍ତିପଦା ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି ଦାବି ପୂରଣ ନ ହେଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି ଆଉ ପାଣି ଆମ ସାହିରେ ଟୋଟାଲି ନାହିଁ ସେଇ ବିଷୟରେ ଆମେ ଆଜି ଆସିଛୁ ଆମେ ଆମେ ବହୁତ ଦିନରୁ ଆମେ ଦେଇଥିଲୁ ହେଲେ ବି କେହି ଆମ କଥା ଶୁଣୁନାହାନ୍ତି ଏଥର ଆମର ନେକ୍ସଟ ଟାଇମ୍କୁ ଆମେ ଆସିଛୁ ଯଦି ଏଥର ନ ଯଦି ନ ହେବ ଆଉ ଥର ବେଳକୁ ଆମେ
ଆହୁରି ଆନ୍ଦୋଳନ କରିବୁ। ଆମେ ଆସିଥିଲୁ ଏହା ପୂର୍ବରୁ ଆମେ କପ୍ତିପଦା ବ୍ଲକରେ ଦୁଇ ଦୁଇ ଥର ଘର ଏବଂ ପାଣି ପାଇଁ ଲିଖିତ ଆକାରରେ ଦେଇଥିଲୁ, ତେବେ ବି କେହି ଶୁଣୁନାହାନ୍ତି, କେହି କର୍ଣ୍ଣପାତ କରୁନାହାନ୍ତି। ଆମ ପଞ୍ଚାୟତରେ ପ୍ରାୟ କିଛି ଲୋକ ବାସହରା ହୋଇ ରହୁଛନ୍ତି, ସେଥିପାଇଁ ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଉଛୁ। ପିପିଲି ଥାନାରେ ଅଭିଯୁକ୍ତଙ୍କୁ ଥାର୍ଡ ଡିଗ୍ରୀ ଆପ୍ଲାଏ କରିବା ଘଟଣା ନେଇ ସାରା ରାଜ୍ୟରେ ପୁରୀ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଘୋର ନିନ୍ଦା କରାଯାଉଥିବା ବେଳେ ଏବେ ନାବାଳକ ପାଇଁ ବିଭିନ୍ନ ସଂଗଠନ ବୁଦ୍ଧିଜୀବୀ ମହଲରେ ସ୍ୱର ଉଠିବାକୁ ଲାଗିଲାଣି। ଯଦି କେହି ନାବାଳକ କୌଣସି ଅପରାଧ ସହ ଜଡ଼ିତ ଥାଏ, ଗିରଫ ହୁଏ, ତେବେ ତାକୁ ବାଳ ସୁଧାର ଗୃହରେ ରଖିବାର ଆଇନରେ ପ୍ରାବଧାନ ରହିଛି। ହେଲେ ପିପିଲି ପୋଲିସ ନାବାଳକ ଅଭିଯୁକ୍ତର ବୟସକୁ ସଠିକ୍ ଭାବେ ତଦନ୍ତ ନକରି ତରବରିଆ ଭାବେ ନିମାପଡ଼ା ସବ୍ଜେଲ୍କୁ ପଠାଇ ଦେବାକୁ ନିନ୍ଦା କରାଯାଉଛି। ଏପଟେ ଅଭିଯୁକ୍ତ ନାବାଳକର ପରିବାରଙ୍କ ସହ ଭେଟିଛି ରାଜ୍ୟ ଦଳିତ ମାଇନରିଟି ସଂଘ। ଏଥିସହିତ ମହାସଂଘ ନାବାଳକ ଓ ତାର ପରିବାରକୁ ନ୍ୟାୟ ପ୍ରଦାନ କରାନଗଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ କହିଛି। ରାଜୀବ ବେହେରା ଗୋଟିଏ 17 ବର୍ଷର ପିଲା, ତା'ର ପୋଲିସ ଫାଇଲରେ କୌଣସି କ୍ରାଇମ ଅଭିଯୋଗ ନାହିଁ, କେସ୍ ଫେସ୍ ନାହିଁ, ତେଣୁ ତାକୁ କେଉଁଭଳି ଅବସ୍ଥାରେ କେଉଁଠୁ ପାଇ ବିନା ତଦନ୍ତରେ ସାହାବାଳଙ୍କ ମାନଙ୍କ ମଧ୍ୟରେ ଥାର୍ଡ ଡିଗ୍ରୀ ସହିତ ଭର୍ତ୍ତି କରିଛି ଆଜି ଜେଲ୍ରେ, ଏଇଟା ଗୋଟିଏ ନିନ୍ଦନୀୟ ଘଟଣା। ତେଣୁ ପୋଲିସକୁ ଆମେ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେଉଛୁ, ରାଜୁ ବେହେରା ପାଇଁ ଯାହା ଦରକାର ହେବ ପୋଲିସ ତାହା କରୁ, ଯଦି ସେ ପ୍ରକୃତରେ ଦୋଷୀ ତାକୁ ତାକୁ ଦଣ୍ଡ ଦେଉ, ଯଦି ନିର୍ଦ୍ଦୋଷୀ ତା ପରିବାରକୁ ତା ମା କୂଳକୁ ତା ପିଲାକୁ ଫେରାଇ ଦେଉ, ନଚେତ ନାହିଁ ଆଗାମୀ ଦିନରେ ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ସହିତ ପୋଲିସ ବିରୁଦ୍ଧରେ ଯାହା ଦରକାର ଆଇନଗତ ହେଉ, ଆନ୍ଦୋଳନ ହେଉ, ଏମିତିକରି ଲ ଆଣ୍ଡ ସିଚୁଏସନ୍ ଅର୍ଡ଼ର ହେଉ, ସବୁ ପ୍ରକାର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ସଂଗଠନ। ସମସ୍ତ ଅଛି ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।